ମୁଁ ବିଶ୍ୱନାଥ ଶବର, ପ୍ରଧାନ ଶିକ୍ଷକ, ସରଲକଣ୍ଡା ନୂତନ ପ୍ରାଥମିକ ବିଦ୍ୟାଳୟ। ଆଜି ଚତୁର୍ଥ ଶ୍ରେଣୀର ଖାଦ୍ୟ ବିଷୟରେ ପିଲାମାନଙ୍କୁ ମୁଁ ପଢ଼େଇବି। ଆଚ୍ଛା ପିଲେ, ତମେ ସବୁ ଆଜି କିଏ କ'ଣ ସବୁ ଖାଇକି ଆସିଛ, ହାତ ଟିକେ କହିଲ। ଆଚ୍ଛା, ଭାତ ଖାଇଛ? ଆଉ ଭାତ ସାଙ୍ଗେ କ'ଣ ଖାଇଛ? ଡାଲି, ତରକାରୀ। ହଁ, ଠିକ୍ ଅଛି। ଆଚ୍ଛା, ଆଉ କ'ଣ କ'ଣ ସବୁ ଖାଇକି ଆସିଛ ପିଲେ? ରୁଟି ଖାଇଛୁ? ଆଚ୍ଛା, ଆଉ କ'ଣ ଖାଇଛୁ? ମାଛ, ମାଂସ ବି। ଆଉ ତୁ କହିଲୁ, କ'ଣ ଖାଇଛୁ ପିଲେ? ଆଚ୍ଛା, ଭାତ, ଅଣ୍ଡା। ଭେରି ଗୁଡ୍, ଭେରି ଗୁଡ୍। ହଉ। ଆଚ୍ଛା ପିଲା, ଆଜି ଶୁଣ, ଆମେ ପ୍ରତିଦିନ ଆମ ଶରୀର ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଖାଇଥାଉ। ସେସବୁ ଖାଦ୍ୟ ଆମେ ନିତିଦିନ ଆମ ଘରେ ଆମ ମା ଆମ ପାଇଁ ରୋଷେଇ କରି ଦିଅନ୍ତି। ସେ ଖାଦ୍ୟମାନଙ୍କ ମଧ୍ୟରୁ ଆମେ ଯେଉଁ ସବୁ ଖାଦ୍ୟ ଖାଉଛୁ, ତାର ଗୋଟେ ତାଲିକା ଅଛି। ଗୋଟେ ହେଲା ଶ୍ୱେତସାରଯୁକ୍ତ ଖାଦ୍ୟ, ଆଉ ଗୋଟେ ହେଲା ପୁଷ୍ଟିସାରଯୁକ୍ତ ଖାଦ୍ୟ, ଆଉ ଗୋଟେ ହେଲା ସ୍ନେହସାରଯୁକ୍ତ ଖାଦ୍ୟ। ପୁଷ୍ଟିସାରଯୁକ୍ତ ଖାଦ୍ୟରେ ଏବଂ ସ୍ନେହସାରଯୁକ୍ତ ଖାଦ୍ୟରେ, ଶ୍ୱେତସାରଯୁକ୍ତ ଖାଦ୍ୟ, ମୁଁ ପ୍ରଥମେ ତୁମମାନଙ୍କ, ପିଲାମାନେ, ତମେ ସବୁ ଘରେ ତମର ଯେଉଁ ବିଭିନ୍ନ ପ୍ରକାର ତରକାରୀ ପତ୍ର ସବୁ କରି ଖାଉଛ, ଘରେ ଭାତ ଖାଉଛ କି ନାହିଁ? Very good. ଆଚ୍ଛା, ଭାତ ସାଙ୍ଗେ ତରକାରୀ ଖାଉଛ? ହଁ। ହେଲେ ତା ଭିତରେ ଯେଉଁ ଖାଦ୍ୟ ଖାଉଛ, ଭାତ କେଉଁଥିରୁ ତିଆରି ହେଉଛି? ଏଇ ଚାଉଳରୁ ତିଆରି ହେଉଛି। ପିଲାମାନେ, ଏଇଟା ହେଉଛି କ'ଣ? ଚାଉଳ। ଏଥିରୁ ଭାତ ରୋଷେଇ ହେଉଛି। ଆଚ୍ଛା, ତାପରେ ହେଲା ଏଇଟା କ'ଣ ପିଲାମାନେ କହିଲ? ଏଇଟା ହେଲା ଚୁଡ଼ା। ଧନ୍ୟବାଦ। ଏଇଟା କ'ଣ ପିଲାମାନେ କହିଲ? ଅଟା। ଧନ୍ୟବାଦ। ଆଉ ଏଇଟା କ'ଣ ପିଲାମାନେ କହିଲ? କ'ଣ? ଆଳୁ। ହେଲା, ଏସବୁ ଖାଦ୍ୟ ଆମେ ଯେଉଁ ପ୍ରତିଦିନ ଖାଉଛେ, ୟାକୁ ଆମେ ଶ୍ୱେତସାର ଯୁକ୍ତ ଖାଦ୍ୟ ବୋଲି କହିବା। କ'ଣ କହିବା ପିଲାମାନେ? ଶ୍ୱେତସାର ଯୁକ୍ତ ଖାଦ୍ୟ। ଆମ ପାଟିକୁ ଯେଉଁ ଖାଦ୍ୟ ଗୁଡ଼ିକ ମିଠା ଲାଗେ, ତାକୁ ଆମେ ଶ୍ୱେତସାର ଯୁକ୍ତ ଖାଦ୍ୟ ବୋଲି କହିବା। ଆମେ ଚିନି ଖାଉଛେ, ଗୁଡ଼ ଖାଉଛେ, ମିଠା ଲାଗୁଛି କି ନାହିଁ? ଧନ୍ୟବାଦ। ଆଚ୍ଛା ପିଲେ, ଏବେ ଏଇଟା ଗଲା। ତାପରେ ପିଲାମାନେ, ଆସିବା ଆମେ ପୁଷ୍ଟିସାର ଯୁକ୍ତ ଖାଦ୍ୟ। କ'ଣ? ପୁଷ୍ଟିସାର ଯୁକ୍ତ ଖାଦ୍ୟ। ସେ ପୁଷ୍ଟିସାର ଯୁକ୍ତ ଖାଦ୍ୟ କ'ଣ କ'ଣ ଆମେ ଖାଉଛେ ଦେଖିବା। ଦେଖୁଛ ପିଲାମାନେ, ଏଇଟା ଆସିଲା ଆମର ମାଛ। କ'ଣ ଏଇଟା? ମାଛ। ଆଚ୍ଛା, ତା ସାଙ୍ଗରେ କ'ଣ ଅଛି? ଡାଲି ଅଛି, ବିଭିନ୍ନ ପ୍ରକାରର ଡାଲି ଅଛି। ଏଇଟା ହେଲା ମୁଗ ଡାଲି, ଏଇଟା ହେଲା ହରଡ଼ ଡାଲି, ଏଇଟା ହେଲା, ହଁ, ବିରି ଡାଲି। ତାପରେ ଏଇଟା ଆସିଲା କ'ଣ? ଚଣା ଡାଲି। ଆଉ ଏଇଟା ଆସିଲା ପିଲାମାନେ, କ'ଣ ଏଇଟା? ଏଇଟା ଆସିଲା ଅଣ୍ଡା। ଏସବୁ ହେଲା ଆମର ପୁଷ୍ଟିସାର ଯୁକ୍ତ ଖାଦ୍ୟ, ଏଇସବୁ ଖାଦ୍ୟ। ତା ବାଦେ ଆସିବା ଆମେ ଶେଷରେ କ'ଣ ଆସିବା? ଆମର ସ୍ନେହସାର ଯୁକ୍ତ ଖାଦ୍ୟ। ଏଇଟା କ'ଣ? ଘିଅ। ଏଇଟା ହେଲା କ'ଣ କହିଲ ପିଲେ?